हेलो फ्रेंड, आज आम रविवार बनवाक जाऊँ छोट मोटिया बिरयानी। तो आसतु स्टार्ट करवा। सब किसी प्रस्तुत हो प्याज कटा जाए तो कंचा लंका धनिया पत्र आलू सब भजा होगी अच्छी आलू अदा रसुण टमाटो और शुखला लंका पेस्ट होती। तो आमर ओडिशा आसीथिबा कचिघानी सोरिष तेल पड़ी। आम जेहेतु गैस यूज करूना कहीं गैस सेपटे मिलूनी आम श्रीलंगार अच्छु। तो इंडक्शन आम रोषेबास कर इंडक्शन रेगुलेटर आम 100 देचु आउ आवश्यक अनुसार बढ़ेदवा 500 दवा। बर्तमान पकेवा पिज जेहेतु सोरिष तेल गरम हो पके आम चेक करवा पिज सब पकईदवा। सारा तार ब्राउन कलर आसिले तेल गरम होगा पिज मत पकई पिज टाक भलसे खड़ा सारा से ब्राउन कलर आसो। आम ओडिशा यूज कर सालोनी कचिघानी मस्टर्ड ऑयल। तो श्रीलंगार मिलुवा लुण लंका पाउडर जीरा पाउडर शक्ति कंपनी। जेहेतु श्रीलंगार आउ कौन कंपनी ना शक्ति ब्रांड ही चलती। तो शक्ति ब्रांड रे सबकि मसला यूज कर गोटा जीरा एवं गोटा सोरिष अच्छी पाखे आम हलदी अच्छी। जेहेतु आम बिरयानी कराया जाऊे तो आम सान कंपनी तो बिरयानी मसला यहाँ गोटे अलग कंपनी सान कंपनी बिरयानी मसला पकेगा ये बहुत टेस्ट लगे। इंडिया आम ऑर्डर करथिबा फॉर्च्यून कंपनी बिरयानी बासमती राइस स्पेशलटा जहाँकि टेस्ट लगे। तो आम ये सब सामग्री ने चिकेन सहित भी दही को मिक्सिंग करवा। तो कचुम्बर बनवाई भी दहीर आवश्यक। जेहेतु आम जहाँ कि करुचे दही पड़ा दही पड़ला आम भलसे मिक्सिंग करदे। ये मिक्सिंग करा मिक्सिंग किसी समय करने किसी समय रखा दबा। सबकि मसला आसी रुचि कंपनी चिकेन मसला एवं गरम मसला ता सहित मीट मसला सबकि रुचि आम इंडिया यहाँ ऑर्डर करूँ। गृहस्थी चिकेन मसला देखी रुचि भी दम आलू मसला आम दुईटी मसला यूज कर फुल। कमेंट बॉक्स में निहाती आप मतामत जनाबे फुल मुझा कहींपारि ना। बर्तमान देखो आमर पिज ब्राउन कलर आसा अदा रसुण पकईचु अदा रसुण पेस्ट होता पड़ा। तो ये भी आपको किसी समय खड़ा दबा खड़ी सारापर ये भी ब्राउन कलर आसो। ये ब्राउन कलर आसला आवश्यक अनुसार जो मसला आम पूर्व देखते बर्तमान आम इंडिया मगेगा फॉर्च्यून बिरयानी स्पेशल बासमती राइस पकेवा। देखु यह के सफ्ट रोचे के लंबा आपको किसी समय पानी भिजा दबा। देखो धीरे धीरे मसला ब्राउन कलर हबार आसला। तो आम आगे गोल दबा। ब्राउन कलर आसला
ଚିକେନରେ ପ୍ରସ୍ତୁତ ହେଇଥିବା ଚିକେନ ପକାଇବା। ଦେଖନ୍ତୁ ସୁନ୍ଦର ଭାବରେ ମଧ୍ୟ ସେ ମିକ୍ସିଂ ହୋଇଯାଇଛି। ବର୍ତ୍ତମାନ ମସଲାକୁ ଭଲସେ ଗୋଳେଇକି ରଖିବା। ଆପଣ ମଧ୍ୟ ଏହି ତାରିଖରେ ପ୍ରସ୍ତୁତ କରିବେ ନିଜ ନିଜ ଘରେ, ଦେଖିବେ ରେଜଲ୍ଟ ମଧ୍ୟ ଭଲ ଆସିବ। ଆମେ ଆକୁ ଗୋଳେଇ ସାରିବା ପରେ ତାକୁ କିଛି ସମୟ ସିଝିବା ପାଇଁ ଦେବା। ତେବେ ଆମେ ଇଣ୍ଡକ୍ସନ୍ ଯେହେତୁ ଜଳଉଛୁ ପାଁଶରେ, ସେ 500 ରହିବାକୁ ଦେବା। ଯେତେବେଳେ ଆମେ ତାକୁ ଗୋଳେଇବା ସେ ଟାଇମ୍ରେ ଆମେ ରେଗୁଲେଟରକୁ ବଜାରକୁ ନେବା। ସେ ସମୟ 5-10 ମିନିଟ୍ ଗଲା ପରେ ତାକୁ ଭଲସେ ଆମେ ମିକ୍ସିଂ କରୁଛୁ। ମିକ୍ସିଂ କଲା ପରେ ଫୁଲ ଆମେ ପକାଇଛୁ। ଆପଣମାନେ ଫୁଲର ନାମକରଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲିବେନି। ଯେହେତୁ ଆମେ ଏହାର ନାମ ଜାଣିନାହୁଁ, କିନ୍ତୁ ଆମେ ବହୁତ ଥର ୟୁଜ୍ କରୁଛୁ, ତ ଆମେ ଜାଣିଛୁ ଯେ ଫୁଲ କ'ଣ, କିନ୍ତୁ ଫୁଲ ପକାଇଲେ କିନ୍ତୁ ବହୁତ କିଛି ଟେଷ୍ଟ ଲାଗେ ବହୁ ମାତ୍ରାରେ। ଦେଖନ୍ତୁ ଚିକେନକୁ ଆମେ ଭଲ ଭାବରେ ଗୋଳେଇ ସାରିବା ପରେ ମସଲା ଆମେ ପକାଇଲୁ। ଚିକେନ୍ ମସଲା ଗୋଟିଏ ଜିରା ଗୁଣ୍ଡ ମଧ୍ୟ ପକାଇଛୁ। ଧୀରେ ଧୀରେ କଲର୍ ହେବାରେ ଲାଗିଛି। ବର୍ତ୍ତମାନ ଆମେ ଆଳୁ ପକାଇ କଷିବା କିଛି ସମୟ, 5-10 ମିନିଟ୍ କଷି ସାରିବା ପରେ ଆଳୁ ଦେଖିବା। ଆଳୁ ପକାଇଛୁ ଏବଂ ଧନିଆ ପତ୍ର, କଞ୍ଚା ଲଙ୍କା, ଦେଖନ୍ତୁ ବର୍ତ୍ତମାନ ଚିକେନ୍ ଭଲ ଭାବରେ କଷି ହୋଇଛି। କଷିଯିବା ଫଳରେ ଆମେ ରଖିଲା ପରେ ବର୍ତ୍ତମାନ ଦମ୍ ପାଇଁ ପ୍ରସ୍ତୁତ କରୁଛୁ। ଦମ୍ ପାଇଁ ପ୍ରସ୍ତୁତ କରିବା ପାଇଁ ହେଲେ ସୋରିଷ ତେଲ, କଚିଘାନି ସୋରିଷ ତେଲ ପକାଇବା ପ୍ରଥମେ, ତାହା ପୁଣି ଅଳ୍ପ ମାତ୍ରାରେ ଗୋଟା ଜିରା ପକାଇବା। ଗୋଟା ଜିରା ପକାଇ ସାରିବା ପରେ ଅଳ୍ପ ମାତ୍ରାରେ ସାନର ବିରିୟାନୀ ମସଲା ପକାଇବା। ପ୍ରଥମ ଲେୟାର ମାଧ୍ୟମରେ କରିବାକୁ ହେଲେ ପ୍ରଥମେ ଚିକେନ୍ ପକାଇବା। ଦେଖିଥିବା ପ୍ୟାକେଟ୍ ବିରିୟାନୀ ସ୍ପାଇସ୍, ବିରିୟାନୀ ଚାଉଳ ବଟନ୍ ଯାକ ହୋଇଯାଇଛି, ପ୍ରସ୍ତୁତ ହୋଇଯାଇଛି। ତାକୁ ଆମେ ଭଲ ଭାବରେ ବ୍ୟବହାର କରିଦେଇଛୁ। ସାନ ମସଲା ପକାଇକି ତାପରେ ଲୁଣ ପକାଇବା। ପ୍ରସ୍ତୁତ ହୋଇଥିବା ବିରିୟାନୀ ଚାଉଳକୁ ପକାଇବା। ଭଲ ଭାବରେ ଲମ୍ବା ଏବଂ ଭଲ ଭାବରେ ଫୁଟିକି ପ୍ରସ୍ତୁତ ହୋଇଛି। ତାକୁ ଆମେ ଲେୟାର ମାଧ୍ୟମରେ କରିବା, ତ 5-6ଟା ଲେୟାର କରିବାକୁ ହେଲେ ଅଳ୍ପ ମାତ୍ରାରେ କରିଲେ ଆହୁରି ଯିବ। ଅଳ୍ପ ମାତ୍ରାରେ ଲୁଣ। ସେକେଣ୍ଡ ଲେୟାର ପ୍ରସ୍ତୁତ କରିବା ପାଇଁ ମଧ୍ୟ ତା ଉପରେ କଷା ହୋଇଥିବା ଚିକେନ୍ ପକାଇବା। କଷି ହୋଇଥିବା ଚିକେନ୍ ପକାଇ ସାରିବା ପରେ ତାପରେ ପୁଣି ମଧ୍ୟ ସେ ପ୍ରସ୍ତୁତ ହୋଇଥିବା ବିରିୟାନୀ ଚାଉଳ ପକାଇବା। ଦେଖନ୍ତୁ କିଏ ମଧ୍ୟ ଅଲଗା ମାତ୍ରାରେ କରନ୍ତି, କାଳେ ସବୁକିଛି କାଳେ ପ୍ରସ୍ତୁତ କରିସାରିଲା ପରେ ସେକେଣ୍ଡ ଲେୟାର ମଧ୍ୟ ଆମର କମ୍ପ୍ଲିଟ୍ ହୋଇଗଲା। ସେକେଣ୍ଡ ଲେୟାର ବସା ହୋଇଥିବା ଚିକେନ୍ ଏବଂ ବିରିୟାନୀ ଚାଉଳ ଭାତ ପକାଇବା। ପକାଇ ସାରିବା ପରେ ମଧ୍ୟ ସେକେଣ୍ଡ ଲେୟାର ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ଠିକ୍ ସେପରି ପ୍ରଥମେ
ପ୍ରଥମ ଲେୟାର ଯାହା ଯାହା ପ୍ରସ୍ତୁତ ହୋଇଥିଲା ଲୁଣ ମଧ୍ୟ ପଡ଼ିଲା, ସେକେଣ୍ଡ ଲେୟାର ବି ସେଇ ଲୁଣ ପଡ଼ିଲା। ଦ୍ୱିତୀୟ ଲେୟାର କରିବା ପାଇଁ ହେଲେ କଷା ହେଇଥିବା ଚିକେନ୍ ଉପରେ ପକାଇବା। କେହି କେହି ମଧ୍ୟ ପୁନର୍ବାର ଏକା ସାଙ୍ଗେ କରିକି ବିରିୟାନୀ ପ୍ରସ୍ତୁତ କରନ୍ତି, କିନ୍ତୁ ଆମେ ଏହି ମାଧ୍ୟମରେ କରିଛୁ। ତ ଏହି ମାଧ୍ୟମରେ କରି ଆପଣ ନିଜ ଘରେ ବନାନ୍ତୁ ଏବଂ କମେଣ୍ଟ ବକ୍ସରେ ଜଣାଇବେ କିପରି ଲାଗୁଛି। ଆମେ ଚତୁର୍ଥ ଲେୟାର ପ୍ରସ୍ତୁତ କରିବା। ଚତୁର୍ଥ ଲେୟାର ପ୍ରସ୍ତୁତ କରିବା ପାଇଁ ଯେପରି ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଯେପରି ଆମେ କରିସାରିଛେ ସେହି ଅନୁଯାୟୀ ଆମେ ପ୍ରସ୍ତୁତ କରିବା ଚତୁର୍ଥ। ଠିକ୍ ସେମ୍ ପ୍ରୋସିଜର୍ ରହୁଛି। ଯେହେତୁ ଆମ ପାଖରେ କୌଣସି ବଡ଼ ଜାଗା ନାହିଁ, ତ ଛୋଟିଆ ଡେକ୍ଚି ମାଧ୍ୟମରେ, ଡିସ୍ ମାଧ୍ୟମରେ ଆମେ କାମ ଚଳାଉଛୁ। ଇଣ୍ଡକ୍ସନରେ ରସ ନେଉନାହିଁ, ରସ ନନେବା ହେତୁ ଆମେ ଇଣ୍ଡକ୍ସନ ତାପରେ ରସ ବେପାର କରିକି ନେଉଛୁ। ମଧ୍ୟ କମ୍ପ୍ଲିଟ୍ ହୋଇଯାଇଛି। ପଞ୍ଚମ ଲେୟାର ପାଇଁ ପ୍ରସ୍ତୁତ ହେଉଛି। ବହୁତ ଭଲ ଭାବରେ ଦେଖାଯାଉଛି। ଭଲ ଟେଷ୍ଟ ମଧ୍ୟ ଭଲ ରହିବା ଆଶା କରୁଛି। ଆପଣମାନେ ଥରେ ଆମର ଏଇ ପ୍ରୋସିଜର୍ ଦେଖିକି ମୋ ଚ୍ୟାନେଲକୁ ଯାଇକି ଲିଙ୍କ୍ ସେୟାର କରିବି। ତ ମୋ ଚ୍ୟାନେଲରେ ଯାଇ ଭିଡ଼ିଓ କରିଥିବା ବିରିୟାନୀ ଦେଖିକି ଆପଣ ମଧ୍ୟ ଘରେ ନିଜେ ପ୍ରସ୍ତୁତ କରିପାରିବେ। ସହଜ ଏବଂ ସରଳ ପ୍ରଣାଳୀରେ ହେଉଛି। ଠିକ୍ ହିସାବରେ ଲୁଣ ମଧ୍ୟ ପକାଇବା। ଲୁଣ ପକାଇ ସାରିବା ପରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ପକାଉଛୁ। ଅଳ୍ପ ମାତ୍ରାରେ ଆମେ ପକାଇଲେ ଚିକେନ୍ କଷାରେ ସାନ ମସଲା ମଧ୍ୟ ପକାଇବା। ଘୋଡ଼ାଇ ଦେଇକି ଯେପରି ତା'ର ଗରମ ବାହାରୁ ନ ଆସିବ ସେଥିପାଇଁ ଆମେ ବହୁତ ଭଲ ଭାବରେ ଘୋଡ଼େଇ ଦେଇଛୁ, ସେଟା ପ୍ୟାକିଂ କରିଦେଇଛୁ। ଆଉ ଏକ ନୂଆ ଇଣ୍ଡକ୍ସନରେ ମଧ୍ୟ କଚିମ୍ବର ବନାଯାଉଛି। ବର୍ତ୍ତମାନ ଆମର ବିରିୟାନୀ ପ୍ରସ୍ତୁତ ହୋଇସାରିଛି। ବର୍ତ୍ତମାନ ଆମେ ଡିଭାଇଡ଼ କରିକି ଖାଇବାକୁ ଯାଉଛୁ। ଏଇ ଦେଖନ୍ତୁ, ଶେଷରେ ଆମର ବିରିୟାନୀ ପ୍ରସ୍ତୁତ ହୋଇସାରିଛି। କ୍ୟାମେରା କଲର୍ ମଧ୍ୟ ଭଲ ଆସିଛି।